ಜೋತರ ತೋರ ಇಚ್ಛಾ ಸೈತ್ರಿ ಮಾರಿ ಚೆಪ್ಪ ಪೊಗೆಗೆ ಮಾರ್ದು ನಾ ಶಕ್ತಿವಾನ್ ಸರ್ ತು ಕಾಕು ಮಾರಿಬು ಏಮಾನ ಹೌಚಂತಿ ಸಬು ವಯಸ್ಕ ಮಹಿಳಾ ಮಾನೆ ಮಾಉಸಿ ಮಾನೆ ಸೇ ತೋ କଥା ଶୁଣିକି ସବୁ କାଠ ହେଇଗଲାଣି ହେଲା କି ମୁଁ କହିବା କଥା ତାଙ୍କୁ ତୁ କାଇଁ ମାରିବୁ ସେମାନଙ୍କୁ ସବୁ ଛାଡ଼ିଦେ ତାଙ୍କର କିଛି ଦୋଷ ନାହିଁ ସେମାନେ ସବୁ କାର୍ତ୍ତିକ ମାସରେ ଧର୍ମ କରିବାକୁ ଆସିଥିଲେ ବୁଝିଲା ସରି ସାର୍ କିନ୍ତୁ ସାର୍ ମୁଁ ଆଙ୍କୁ ଚେକ୍ କରିକି ଛାଡ଼ିବି ବାବା ରେ ଆଖିରୁ କ'ଣ ଏମିତି ବାହାରୁଛି ଜଳେଇଦେବ ତ ଚୁଟି ପଡ଼ିଯିବ ସେଇ ଗଣ୍ଠିଲେ କିଛି ଜିନିଷ ଅଛି ଚେକ୍ କରନ୍ତୁ ମାଉସୀଙ୍କ ଗଣ୍ଠିଲେ ଜଗନିଖା ତୋ ଉପରେ ବଜ୍ର ଭାତ ପଡ଼ିବ ତୋ ଉପରେ ସେ ହା ଚଢ଼ିଯିବ କାଇଁ କାଇଁ ନଉଛୁ ବାପା କିଛି ନାହିଁ କିଛି ନାହିଁ କିଛି ନାହିଁ କିଛି ନାହିଁ କାକୁଡି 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 ସେ ଯାଇଥିଲା ମୁଁ ଯାଇଥିଲି କେତେବେଳେ ମୁଁ ନେଇଥିଲି ବାଟରେ ଖାଇବି ଏ ଭଗବାନ ଏଇଟା ଆୱାର୍ଡ ସାର୍ ଆମର ଆୱାର୍ଡ ଏ ଭଗବାନ ମୁଁ ଏଇ ଆୱାର୍ଡଟା ପାଇଥିଲି ଜି ସାର୍ଥକର ଗୋଟେ ପ୍ରୋଗ୍ରାମ ହଉଥିଲା ଆସ ମଉସା ନାଚିବା ସେଇଥିରେ ମୁଁ ଫାଷ୍ଟ ହେଇଥିଲି ସେଇଟା ମୁଁ ତୋରି କରି ନେଇଯାଉଛି ରଖ ଏଇଟା ତାକୁ କାଇଁ ନାଗୁଛୁ ସେ ବା ଜେଜର ଜେଜର ଏ ଭଗବାନ ତାନାର ଲାଇଟଟା ବି ନେଇ ପଳେଇଛି ଏଇଟା ମୁଁ ଭାବିଲି ଲଣ୍ଠ ଗଣ ଲଣ୍ଠ ଗଣ ଲଣ୍ଠ ଗଣ କାହିଁ ଆଉ ନାଗୁଛୁ ଆଉ କିଛି ନାହିଁ ଆଉ କିଛି ନାହିଁ ରେଡ୍ ଜେଲ୍ ଦାନ୍ତ ଦାନ୍ତ ଘଷିଲେ ମୋ ହା ଦାନ୍ତ ଚକ ଚକ ସାର୍ ମୁଁ କ'ଣ ମିଛ କହୁଥିଲି ଏଇଟା ମୁଁ ଜାତିକି ଦେଇଛି ଠିକ୍ ଅଛି ଠିକ୍ ଅଛି ମାଉସୀ କ'ଣ ମୁଁ ତମକୁ କହିବି କେମିତି ବାସାରେ ଗାଳି ଦେବି ସେଇଟା ମୋ ମୁଣ୍ଡରେ ପଶୁନାହାନ୍ତି ଆପଣ ଏତେ ବୟସ୍କ ଲୋକ ଆପଣଙ୍କୁ ମୁଁ ଏତେ କଥା ଗୋଟି ଗୋଟି କରି ବୁଝେଇଲି